ଖଟିଆରେ ବୁହା ହେଲେ ଗର୍ଭବତୀ, ପୁଣି ଚର୍ଚ୍ଚାରେ କଳାହାଣ୍ଡି। ରାସ୍ତା ଅଭାବ ଓ ନଦୀରେ ପୋଲ ନ ହେବାରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାର ଜଣେ ଗର୍ଭବତୀ ମହିଳାଙ୍କୁ ଲୋକେ 3 କିଲୋମିଟର ଦୋଲିରେ ବୋହି ନେଇ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଏଠାରେ ଥିବା ଛଞ୍ଚାଣ ନଦୀରେ ପୋଲ ନିର୍ମାଣ ପାଇଁ ଲୋକେ ଦାବି କରିବା ସହିତ ଗତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।